ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଜଣେ ଅତି ପରୋପକାରୀ ବ୍ୟକ୍ତି ଥିଲେ। ଅନ୍ୟମାନଙ୍କ ଲାଗି ସେ ବହୁତ କିଛି କରୁଥିଲେ, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଦୟନୀୟ ଥିଲା। ଢୋକେ ବି ଦଣ୍ଡେ ଜିଇବା ଭଳି ଅବସ୍ଥା ତାଙ୍କର। ଏକଥା ଦେଖି ଜଣେ ବ୍ୟକ୍ତି ତାଙ୍କୁ ପଚାରିଲେ, ଆପଣ ଏତେ କଷ୍ଟ ସହି ପରୋପକାର କରୁଛନ୍ତି, ଭଗବାନଙ୍କ ଉପରେ ଆପଣଙ୍କର ଭରସା ଅଛି ନା ତୁଟିଗଲାଣି? ସେ କହିଲେ, ଭରସା ଅଛି ଏବଂ ତାହା ତୁଟିବାର ନାହିଁ। ଅବଶ୍ୟ ଭଗବାନ ମୋ କଥା ବୁଝୁଛନ୍ତି ବୋଲି ବୁଝିବା ଲାଗି ମୋତେ ସମୟ ଲାଗିଲା। ଦିନେ ମୁଁ ବି ଆପଣଙ୍କ ଭଳି ଭାବୁଥିଲି। ଥରେ ଜଣେ ଲୋକ ରୋଷେଇ କରିବ ବୋଲି କାଠ କିଣି ଆଣିଲା, କିନ୍ତୁ କାଠ ବିକ୍ରେତା ତାକୁ କଞ୍ଚା କାଠ ବିକି ଦେଇଥିଲା। ତେଣୁ ତାକୁ ଜଳିଲା ବେଳେ ପ୍ରବଳ ଧୂଆଁ ହେଲା, ରୋଷେଇ ଭଲ ହେଲା ନାହିଁ, ଶାନ୍ତିରେ ସେ ଖାଇପାରିଲା ନାହିଁ। ପରଦିନ ବଜାରରୁ ସେ ଶୁଖିଲା କାଠ ବାଛି କରି କିଣିଲା। ଶୁଖିଲା କାଠରେ ବଢ଼ିଆ ରୋଷେଇ ହେଲା। ରନ୍ଧା ସରିବା ପରେ ଚୁଲି ସଫା କଲା ବେଳକୁ ଦେଖିଲା କେବଳ ପାଉଁଶ, କାଠର ସତ୍ତା ନାହିଁ। ପୂର୍ବଦିନ କିନ୍ତୁ ଚୁଲିରୁ ଅଧାପୋଡ଼ା କାଠ ବାହାର କରିଥିଲା। ଏକଥାଟିରେ ଆପଣ ଯାହା ପଚାରିଛନ୍ତି ତାର ଉତ୍ତର ଅଛି। ଦିନେ ମୁଁ ହୁଏତ ଆପଣଙ୍କ ଭଳି ଭାବୁଥିଲି। ସେହି ସମୟରେ ମୁଁ କଞ୍ଚା କାଠ ଥିଲି, ଜଳୁଥିଲି କିନ୍ତୁ ପୁରା ନୁହଁ। ମୋ ଚୈତନ୍ୟ ଧୂଆଁରେ ରୁନ୍ଧି ହୋଇଯାଉଥିଲା। ଜଳିଲା ପରେ ବି ଦରପୋଡ଼ା ହୋଇ ରହିଯାଉଥିଲା। ଶାନ୍ତି ନଥିଲା, କଷ୍ଟ ପାଉଥିଲା। ସେହି ସମୟରେ ମୁଁ ଈଶ୍ୱରଙ୍କୁ ଦୋଷ ଦେଉଥିଲି। ଭାବୁଥିଲି ମୋ ଇଚ୍ଛା ମୁତାବକ ସବୁକିଛି ଘଟୁନାହିଁ କାହିଁକି? କିନ୍ତୁ ପରେ ଅସଲ ତତ୍ତ୍ୱ ବୁଝିବା ପରେ ମୁଁ ଶୁଖିଲା କାଠ ଭଳି ନିଜ ସତ୍ତା ହରାଇ ପାଉଁଶ ହେବ ଭଳି ଜଳୁଛି। ଏବେ ଜାଣୁଛି ଯେ ସବୁକିଛି ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ। ସେଥିରେ ମୁଁ ମୋ ନିଜ ଇଚ୍ଛାକୁ ଗୁରୁତ୍ୱ ଦେଇ ଅଧା କଞ୍ଚା କାଠ ହୋଇ ରହିବି କାହିଁକି? ସେହିଦିନଠାରୁ ମୋର କୌଣସି ଅଭିଯୋଗ ନାହିଁ। Thank you.